ଅବାଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। 4 ବର୍ଷ ତଳୁ ଉଦ୍ଘାଟନ ବି ସରିଛି, ହେଲେ ଆଜି ପର୍ଯ୍ୟନ୍ତ କାମରେ ଆସିପାରିଲା ନାହିଁ ପ୍ରକଳ୍ପ। 50 ପରିବାର 300ରୁ ଅଧିକ ଲୋକ ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। ଗ୍ରାମରେ ଥିବା ଗୋଟିଏ ନଳକୂପ ଉପରେ ନିର୍ଭର କରୁଥିବା ବେଳେ ଖରା ବଢ଼ୁଥିବାରୁ ଏଥିରେ ପାଣି ମଧ୍ୟ ବାହାରୁ ନାହିଁ, ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ନଦୀର ଗୋଳିଆ ଏବଂ ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି। ଏହି ପାଣି ଦ୍ୱାରା ବହୁ ଲୋକ ପେଟ ଓ ହଳଦିଆ ପଣ୍ଡୁ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। କିଏ ହେଇଛି ପାଣି ଆସୁନି, ଆଉ ନଈରୁ ପାଣି ପିଉଛୁ, ଆଉ 4 ବର୍ଷ ହେଲାଣି କିନ୍ତୁ ପାଣି ଆସୁନି। ଆମେ ଏଇ ନଦୀ ପାଣି ଅପରିଷ୍କାର ପାଣି ଗରମ କରିକି ପିଉଛୁ। ସରକାରଙ୍କ ନିବେଦନ, ଆମ ପାଣି ଟାଙ୍କିଟା ଯେମିତି ଚାଲୁ ହଉ, ଆମେ ପାଣି ପିଇପାରିବୁ। 4 ବର୍ଷ ହେଲାଣି ସପ୍ଲାଏ ପାଣି ଦେଇଛନ୍ତି, ଦୁଆର ଆଣିକି ପାଇପ୍ ବସେଇଛନ୍ତି, ଗୋଟେ 4 ହାତ ନମ୍ବରରେ ପ୍ଲାଷ୍ଟିକ ପାଇପ୍ ବସେଇ ଦେଇଛନ୍ତି। ବସେଇକି ଲାଭ କ'ଣ ଅଛି, ମୂଲ୍ୟ କ'ଣ ଅଛି? ସେ ପାଇପ୍ ସେ ସପ୍ଲାଇ ଟାଙ୍କି ରହିବା ଯା ନ ରହିବା ସେୟା, ଲୋକ ନଗେଇ ବାଡ଼େଇକିରି ଗେଟି ପଥର ପକେଇ ବାଡ଼େଇକି ଭାଙ୍ଗି ଦେଲେ ଠିକ ସୁବିଧା ହବ ଆମକୁ। ବହୁତ ଅସୁବିଧା ହଉଛି, ନଈରୁ ଗୋବର ନଈରୁ ପାଣି ଆଣିବୁ, ସିଝେଇବୁ, ଛାଣିବୁ, ଖାଇବୁ, ପିଇବୁ, ଆଉ ସେ ସପ୍ଲାଇ ଟାଙ୍କି ବସିକି ଲାଭ କ'ଣ ଅଛି? ତେବେ ଆପଣ ଦେଖୁଥିବା ଏହି ପାଣି ଟାଙ୍କି 2018 ମସିହାରେ ନିର୍ମାଣ ହୋଇଥିଲା, ପାଇପ୍ ଲାଇନ୍ ମଧ୍ୟ ବିଛା ହୋଇଛି, ହେଲେ ଟାଙ୍କିକୁ ସଂଯୋଗ ହୋଇପାରିନି ପାଇପ୍, ଫଳରେ ପ୍ରକଳ୍ପ ଲାଗୁନି ଲୋକଙ୍କ ସେବାରେ। କେବଳ ଅଧିକାରୀ ଉଦ୍ଘାଟନ କରି କାମ ସାରି ଦେଇଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଆଉ ଏ ଟ୍ୟୁବୱେଲ ହେଇଛି ଆଜିକି 4-5 ବର୍ଷ କି ଅଧିକା ହେଲାଣି, ପାଣି ଗାଁକୁ ଏପର୍ଯ୍ୟନ୍ତ ଛୋଟିଏ ପାଣି ବି ଯାଇନି। କ'ଣ ଟାଙ୍କି? ଟାଙ୍କି ଦିଅରି ଆରେ ଭାରି ଅସୁବିଧାରେ ଆମେ ଅଛୁ। ପୁରା 100 ଖଣ୍ଡେ ପରେ 200 ପାଖାପାଖି ଲୋକ ଘରୁ ଗାଈ ଲଗେଇକି 200 ଲୋକ ଅଛୁ। ଆଉ ଆମର ଲୋକମାନେ ନିର୍ଭର ହେଉଛନ୍ତି ନଦୀ ଉପରେ, ଏବେ ଗୋଟେ ନଳକୂପ ସରକାରୀ ନଳକୂପ 50 ଘର ହେଲେଣି ଗାଁରେ, ସେ ପାଣିଟା ଯୋଗେଇ ହେଇପାରୁନି। ଯଦି ଏଇ ଖରା ଦିନରେ ଲେୟାର ପଳେଇ ଯାଉଛି, ପାଣିର ବହୁତ ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଟାଙ୍କି ହେଇଛି କିନ୍ତୁ ପାଇପ୍ ଲାଇନ୍ ଯାଇଛି ଗାଁ ଭିତରକୁ, ପାଣି ପହଞ୍ଚିନି ପାରୁନି ଲୋକମାନେ। କ'ଣ କରାଯିବ, ଲୋକ ଅସୁବିଧା ପାଉଛନ୍ତି, ତେଣୁ ତୁରନ୍ତ ସେ କାମ ହବ ନିବେଦନ କରୁଛୁ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ, ଶୀଘ୍ର କେମିତି ପାଣି ଦିଆଯାଉ ଲୋକଙ୍କ ପାଇଁ। ଏବେ କେବଳ ଦେଖିବାକୁ ବାକି ରହିଲା ବସୁଧା ଯୋଜନାରେ କେବେ ଯୋଗାଉଛନ୍ତି ଶୁଦ୍ଧ ପାନୀୟ ଜଳ। ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।